ଶ୍ରାବଣ ମାସରେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳିବେ, ଏଭଳି ବିଶ୍ୱାସ ରଖି ଭକ୍ତମାନେ ଜଳାଭିଷେକ କରିବା ପାଇଁ ଚନ୍ଦନେଶ୍ୱର ମନ୍ଦିରକୁ ଟାଇଁ ଟାଇଁ ଖରାରେ ସେମାନେ ଜଳାଭିଷେକ କରିବା ପାଇଁ ଚାଲିଛନ୍ତି। ଆସନ୍ତାକାଲି ରହିଛି ଯେଉଁ ଧାରା ଶ୍ରାବଣର ଦ୍ୱିତୀୟ ସୋମବାର, ସେ ଦ୍ୱିତୀୟ ସୋମବାରରେ ନିଶ୍ଚିତ ଭାବେ ସେମାନେ ଯିବେ ଜଳାଭିଷେକ କରିବେ ଏବଂ ତାଙ୍କ ମାନସିକ ପୂରଣ କରିବେ। ଏ ଜଣେ ମଉସା ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମଉସା, କେଉଁଠୁ ଆସୁଛନ୍ତି ଆଜି? ଆନନ୍ଦପୁରରୁ। ଆଜ୍ଞା, କେତେ ବାଟରୁ ତ ଜଳ ଦେଇ ଚାଲିଛନ୍ତି? ଜଳ ଧରିକି ଚାଲିଲୁନି 35 କିଲୋମିଟର। ହଁ, କେଉଁଠୁ ପାଣି ବୁଡ଼େଇଲେ? କେଉଁଠୁ? ସୁବର୍ଣ୍ଣରେଖା ନଦୀରେ। ଆମ ସହିତ ରହିଛନ୍ତି ଆଉ ଜଣେ ଭକ୍ତ ରହିଛନ୍ତି, ବହୁ ଭକ୍ତ, ତାଙ୍କୁ ସିଧାସଳଖ ଆଲୋଚନା କରିବା। ଭାଇ, ପାଣି କେଉଁଠୁ ବୁଡ଼େଇଲେ, କେତେ ବାଟ ଯିବେ, କେଉଁଠୁ ପାଣି ଜାଳିବେ? ସାର୍, ସୁବର୍ଣ୍ଣରେଖା ନଦୀରୁ ବୁଡ଼େଇଲୁ ପାଣି, ଆମେ ଯାଉଛୁ ଆମର ଚନ୍ଦନେଶ୍ୱର ପୀଠରେ ପାଣି ଲାଗିବ। ଟାଇଁ ଟାଇଁ ଖରା ଚାଲି ଖାଲି ପାଦରେ ଯାଉଛୁ, ଟାଇଁ ଟାଇଁ ଖରା ହୋଇଛି, ଆପଣଙ୍କୁ କଷ୍ଟ ଲାଗୁନି? କଷ୍ଟ ତ ନିଶ୍ଚୟ ହେଉଛି, କଷ୍ଟକୁ ଆମେ ଖାତିର କରୁନୁ, କାରଣ ବାବାଙ୍କ ପାଖରେ ପାଣି ଲାଗି କରିବୁ, ସେଥିପାଇଁ ଆମେ ବହୁତ କଷ୍ଟ କରିକି ପରିଶ୍ରମ କରିକି ଆସିଛୁ। ତ ନିଶ୍ଚିତ ଭାବେ ଯେଉଁ ରହିଛନ୍ତି ଭକ୍ତମାନେ, ଯେତେ ଯାହା ହେଲେ ବି ଯେ ପଛପଟର ଦୃଶ୍ୟ ଦେଖେଇବି, ଦେଖନ୍ତୁ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ବାବାଙ୍କୁ ଜଳାଭିଷେକ କରିବା ପାଇଁ ଲମ୍ବା ଲାଇନ୍ରେ ଯେଉଁ ରହିଛି ସୁବର୍ଣ୍ଣରେଖା ନଦୀରୁ ପାଣି ନେଇ ସେମାନେ ପହଞ୍ଚିବେ ବାବା ଚନ୍ଦନେଶ୍ୱରଙ୍କ ପାଖରେ। ଆସନ୍ତାକାଲି ରହିଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଦ୍ୱିତୀୟ ସୋମବାରରେ ସେମାନେ କାଲି ସକାଳେ ସକାଳେ ବାବାଙ୍କୁ ଜଳାଭିଷେକ କରିବେ। ତେଣୁ ଇଏ ଚିତ୍ର ରହିଛି ଯେ ଯେଉଁଠୁ ଦେଖିବେ ସେଇଠି ଭକ୍ତ ହିଁ ଭକ୍ତ। କେବଳ ଧାରା ଶ୍ରାବଣରେ ସେମାନଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ଭକ୍ତଙ୍କର ବିଶ୍ୱାସ ରହିଛି ସେମାନେ ପହଞ୍ଚିବେ ଏବଂ ତାଙ୍କ ବାବାଙ୍କ ପାଖରେ ଜଳାଭିଷେକ କରିସାରିଲା ପରେ ମାନସିକ ପୂରଣ କରିବେ ଏବଂ ବାବାଙ୍କ ଉପରେ ନିବିଡ଼ ବିଶ୍ୱାସ ରହିଛି ଯେ ତାଙ୍କ ଦୁଃଖ କଷ୍ଟକୁ ଯେଉଁ ମନସ୍କାମନା କରି ସେମାନେ ଜଳାଭିଷେକ କରିଥାନ୍ତି, ଏହି ବିଶ୍ୱାସରେ ସେମାନେ ପାଣି ନେଇ ଆଜି ଚାଲିଛନ୍ତି ସିଧାସଳଖ। ଦେଖୁଥିବେ ଏହି ଚିତ୍ର, କଷ୍ଟ ହେଲେ ମଧ୍ୟ ଟାଇଁ ଟାଇଁ ଖରାରେ ସେମାନେ ଖାଲି ପାଦରେ ପାଖାପାଖି 30-40 କିଲୋମିଟର ସେ ଜଳାଭିଷେକ କରିବା ପାଇଁ ପାଣି ବୁଡ଼ାଇ ଚାଲିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣମାନେ? ଆଜ୍ଞା, ଆନନ୍ଦପୁରରୁ ଆସିଛୁ। ପାଣି ନେଇକି ଆସୁଛନ୍ତି, କେଉଁଠୁ ପାଣି ନେଲେ, କେଉଁଠୁ ଦେବେ? ଆଜ୍ଞା, ଆମ ମହାନଦୀରୁ ଆଣୁ ପାଣି। ଆପଣ ତ ବିଭିନ୍ନ ଜାଗାରେ ଶୈବପୀଠ ରହିଛି, ଆପଣ ଚନ୍ଦନେଶ୍ୱର କାହିଁକି ବାଛିଲେ? ଆଜ୍ଞା, ଚନ୍ଦନେଶ୍ୱର ଆମର ଭଲ ଲାଗିବ, ମାନେ ଚନ୍ଦନେଶ୍ୱର ଠାକୁର ବାବା ତ ସବୁଠି ଏକା ବା ଠାକୁର। କେମିତି ଜାଣିଲେ ଚନ୍ଦନେଶ୍ୱର ବାବାଙ୍କ କ'ଣ ରହିଛି ମହିମା? ଆଜ୍ଞା, ମହିମା ରଖିଛି, ବାବାଙ୍କ ପାଖକୁ ଆଇଛୁ, ଠାଙ୍ଗି ଦୌଡ଼ିକି ଆସିଛୁ। ଆଜ୍ଞା, ବିଶ୍ୱାସ ରହିଛି? ଆଜ୍ଞା, ନିଶ୍ଚିତ ବାବାଙ୍କ ପାଖରେ ବିଶ୍ୱାସ ରହିଛି। ଆଉ ଜଣେ ଆମେ ରହିଛନ୍ତି ସିଧାସଳଖ, ଦେଖୁଥିବେ ଏ ଯେଉଁ ବାହୁଙ୍ଗୀ ରହିଛି, ଏ ପାଣି ନେଇ ଚାଲିଛନ୍ତି, କଷ୍ଟ ହେଲେ ମଧ୍ୟ ସେ ପାଣି ଧରି ଖାଲି ପାଦରେ ବର୍ତ୍ତମାନ ବାବା ଚନ୍ଦନେଶ୍ୱର ମନ୍ଦିରରେ ପହଞ୍ଚିବେ ଏବଂ ଯାଇ ଜଳାଭିଷେକ କରିବେ। ସେ ଭାଇଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ, କେଉଁଠୁ ଚାଲିଛନ୍ତି? ଆଜ୍ଞା, କେଉଁଠି ପହଞ୍ଚିବେ? ଆଜ୍ଞା, ଚନ୍ଦନେଶ୍ୱର। ଏଇ ବର୍ଷ ପ୍ରଥମ ଆସୁଛନ୍ତି? ଆଗରୁ ଆସୁ ନା, ଆଗରୁ ଆମେ ଆସୁଛୁ। କ'ଣ ରହିଛି ବାବାଙ୍କର ବିଶ୍ୱାସ ରହିଛି ଆପଣ? ବିଶ୍ୱାସ ହେଉଛି ବାବାଙ୍କ ମାନସିକ କଲେ ମନସ୍କାମନା ପୂରଣ ହୁଏ? ଆଜ୍ଞା, ହଁ, ପୂରଣ ହେବ। କ'ଣ ହେଇଛି, ଏମିତି କ'ଣ ମାନସିକ କରିଥିଲେ ପୂର୍ବରୁ ହେଇଛି? ଆଜ୍ଞା, ଆମର ଆଗରୁ ମାନସିକ ଅଛି। ନିଶ୍ଚିତ ଭାବେ ଯାହା ଆଲୋଚନା କରୁଥିଲେ ଯେ ଯେଉଁ ରହିଛି ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ଯେଉଁ ଭକ୍ତଙ୍କର ପ୍ରବଳ ବିଶ୍ୱାସ ରହିଛି ଯେ ଜଳାଭିଷେକ କଲେ ତାଙ୍କ ମାନସିକ ପୂରଣ ହୁଏ, କାହିଁ ଦୂର ଦୂରାନ୍ତରୁ ଆସି ଏଠି ସେମାନେ ଜଳାଭିଷେକ କରିବେ। ଏ କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ବହୁ ଭକ୍ତ ଆସି ଚନ୍ଦନେଶ୍ୱର ମନ୍ଦିରରେ ଜଳାଭିଷେକ କରିଥାନ୍ତି ଏବଂ ବିଶ୍ୱାସ ରଖିଥାନ୍ତି ଯେ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍।